ଆକ୍ଚୁଆଲି ଆମ ସାନ ଟୋକା ନା ଶୋଇଥିଲା ବେଳକୁ ୟୁଟ୍ୟୁବ ଦେଖାଯାଏ। ହାଇ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ମୋନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଠିକ୍ଠାକ୍ ଥିବେ। ତ ମୁଁ ବହୁତ ହି ଭଲରେ ଅଛି। ତ ଆଜି ଫାଇନାଲି ମୋର 1K ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ହି ଧନ୍ୟବାଦ। ମୋତେ ଏତେ ସାରା ଭଲ ପାଇବେ, ଏତେ ସାରା ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ସବୁବେଳେ ମୋ ଉପରେ ହେଇଥିବ ଥିବ ନା। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଆଉ ଯେଉଁମାନେ ଏବେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଫାର୍ଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜିର ଭିଡ଼ିଓ ତ ଆପଣମାନେ ଜାଣିସାରିବେଣି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି। ତ ଏବେ ତ ଏତେ ଜୋରେ ହିଁ ଖରା ହେଉଛି ନା ଆପଣମାନଙ୍କ ପଟେ କେତେ ଜୋରେ ଖରା ହେଉଛି ସେଇଟା କମେଣ୍ଟରେ ଜଣେଇବେ। ଆମ ପଟେ ତ ବହୁତ ମାନେ ବହୁତ ହି ଖରା, ଆଉ ଏଇ ଖରାଦିନେ ପଖାଳ ଖାଇବାର ମଜା ତ ମାନେ ବହୁତ ହି ଅଲଗା। ତ ଘରେ ଯେହେତୁ କେହି ନାହାନ୍ତି ତ ମୋତେ ନିଜକୁ ସବୁ ବନେଇବାକୁ ପଡ଼ିବ। ତ ବନେଇକି ତାପରେ ମୁଁ ଆଜି ପଖାଳ କରିକି ଖାଇବି। ମାଆ ଯେହେତୁ ଘରେ ନାହିଁ ଏବେ ସବୁ ମୋତେ ହିଁ ବନେଇବାକୁ ପଡ଼ିବ, ତ ଏବେ ବନେଇକି ମୁଁ ନିଜେ ନିଜେ ଖାଇବି। ତ ଚାଲନ୍ତୁ ପଖାଳ କେମିତି କ'ଣ ସବୁ ବନାଉଛି ତ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କେବେ ସ୍କିପ୍ କରିବିନି। ଆପଣମାନଙ୍କର ପଖାଳ ଫେଭରେଟ୍ କି ନୁହଁ ସେଇବି, କାରଣ ମୋର ବହୁତ ହି ଫେଭରେଟ୍, କିନ୍ତୁ ଆମ ଘରେ ସବୁବେଳେ ପଖାଳ ହୁଏନି କାରଣ ସମସ୍ତଙ୍କୁ ଥଣ୍ଡା ହେଇଯାଏ, ମାନେ ସମସ୍ତଙ୍କର ମାନେ ଥଣ୍ଡା ଦେହ, ତ ସେଥିଲାଗି କେହି ପଖାଳ ଖାଆନ୍ତିନି, ସବୁବେଳେ ସମସ୍ତେ ଗରମ ଖାଆନ୍ତି। ଏଇଟା ଯେହେତୁ ଖରାଦିନ ତ ଏଇ ଖରାବେଳେ ଖରାଦିନର ଏଇ ଖରାବେଳେ ତ ଆମର ଯେଉଁଟା ସଜ ପଖାଳ ହୁଏ ସେଇଟା ହିଁ ସମସ୍ତେ ଖାଆନ୍ତି, ମାନେ ଏଇ ଖରାବେଳ ଟାଇମ୍ରେ। ତ ବାସ୍ ମୋତେ ହିଁ ବହୁତ ଫେଭରେଟ୍, ବଟ୍ ଥଣ୍ଡା ହେଲେ ମାନେ ଥଣ୍ଡା ସବୁବେଳେ ରୁହେ ବୋଲି ଦେହରେ, ତ ସେଥିଲାଗି ଖାଇ ହୁଏନି ସବୁବେଳେ। ବାକି ମୋର ବହୁତ ହି ଫେଭରେଟ୍ ପଖାଳ, ତ ଆମ ଓଡ଼ିଆମାନଙ୍କର ବହୁତ ହି ଫେଭରେଟ୍ ସମସ୍ତଙ୍କର ନିହାତି ଭାବରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନ କରିକି, ଚାଲନ୍ତୁ ଜଲ୍ଦି। ଏଠାରେ ମୁଁ ଏବେ ଭଜା ବସେଇଛି, ଆଳୁ ଭଜା। ତାପରେ ଏବେ ମୁଁ ଏଠାରେ ବଢି ଭାଜିବି। ତ ଏବେ ସବୁ ମୁଁ ସଜାଡ଼ି ଦେଲି, ଏଇଟା ହେଉଛି ଭାତ, ଏଇଟା ହେଉଛି ଆଳୁ ଭଜା, ଏଇଟା ହେଉଛି ବାଇଗଣ ଟମାଟୋ ପୋଡ଼ା, ଆଉ ସେଇଟା ହେଉଛି ବଢ଼ିଚୁରା ଆଉ କାକୁଡ଼ି ପିଆଜ, ଆଉ ଏଇଟା ହେଉଛି ଆଚାର। ତ ଏବେ ମୁଁ ସଜାଡ଼ି ଦେଲି ଖାଇବା ପାଇଁ ପଖାଳ ଭାତ, ପୁରା ଡୁଗୁ ବିରକ୍ତ ହେଲାଣି ବୋବେଇକି, ତାକୁ ଯାଉଛି ମୁଁ ଆଣେ। ଏବେ ମୁଁ ସଜାଡ଼ି ଦେଲି, ଏବେ ଯାଉଛି ମୁଁ ଆମ ସାନ ମାନେ ମୋ ସାନ ଭଉଣୀକି ଯାଇକି ଉଠାଏ, ସେ ଶୋଇଛି। ତ କିଏ ଖାଇବ ଜଲ୍ଦି ଆସ, ତ ସେ ପୁରା ନିଦରେ ଶୋଇପଡ଼ୁଛି, ସେ ତାକୁ ଏବେ ଉଠେଇବି, ବହୁତ ସମୟ ଲାଗିବ, ସେ ଉଠିବ ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ଉଠିବନି, ବହୁତ ବିରକ୍ତ କରାଇବ ଏଇଖିନା ମୋତେ। ସେ ଭାତ ଖାଇବ, ଜମା ବି ଉଠିବନି, ମା ଥିଲା ବେଳେ ଯାହା ତା ଉଠେଇ ଦିଏ, ଭାରି ବିରକ୍ତ ଲାଗେ ମୋତେ, ଡକିବୁନୁ ଆସିକି ହଜାର ଥର ତଥାପି ଉଠିବନି, ଭାତ ଖାଇବ ଉଠୁନୁ, ମୁଁ ବାଡ଼ି ସାରିଲିଣି। ଭାତ ଖାଇ ମୁଠୁ ଭୋକ ଲାଗିଲାଣି, ଉଠୁନୁ ଭାତ ଖାଇ ମୁଠୁ।
ମୁଁ ଭାତ ଖାଇବି ସବୁ ଭୋକ ଲାଗିଲେ ମୁଁ ସବୁ ବାଢିକି ସଜାଡି ସାରିଲି ଭଜା ଭଜା ବାଟିକି ସବୁ ରେଡି କରିସାରିଲି ଜଲ୍ଦି ଉଠୁ ଭାତ ଖାଇ ମୁଁ ଉଠୁ ଆକ୍ଚୁଆଲି ଆମ ସାନ ଦୋକାନ ଶୋଇଥିଲା ବେଳକୁ ଟ୍ୟୁବ୍ ଦେଖାଯାଏ ବାପା ଖାଇବୁ ଭୋକ ରାଣୀ ଭାତ ଖାଇବୁ ଗୋଟେ ଭାଇ ଉଠୁ କୁହ ମୁଁ ଯଦି ଖାଇଦେବି ତ ବାଢି ଥୋଇଦେବି ଉଠୁ ଫାଇନାଲି ମ୍ୟାଡାମ ଏବେ ଉଠିକି ଆସିଲେ ହାତ ଧୋଇବା ପାଇଁ ମତେ ବୁଝୁ ସେ ଭୋକ ଲାଗିଲାଣି କେତେ କଷ୍ଟରେ ତାକୁ ଉଠେଇବାକୁ ପଡେ ତେବେ ଆସିଲେ ମ୍ୟାଡାମ ଏବେ ଯାଉଛୁ ଆମେ ହାତ ଖାଇବୁ ବହୁତ ହି ଟେଷ୍ଟ ଲାଗୁଛି ପୁରା ପଖାଳ ଭାତ କି ସୁନ୍ଦର ଆହା ତ ଆଜି ଯେହେତୁ ମାନେ ଚାଳିଶ ବାର ନାହିଁ ତ ସେଥିପାଇଁ ସବୁ ସାଧା ସବୁ ଜିନିଷ ବହୁତ ହି ବଢିଆ ହଉଛି ବହୁତ ଦିନ ପରେ ଆଜି ମୁଁ ପଖାଳ ଭାତ ଖାଇଲି ତ ଆପଣଙ୍କୁ ଯଦି ମାନେ ପଖାଳ କାହାର ବହୁତ ଭିଡ଼ିଓ କମେଣ୍ଟ କରିଛନ୍ତି ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବି ଆଉ ସେୟାର କରିବି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ତ ମୋର ଏବେ ଖାଇବା ସରିଗଲାଣି ଅଳ୍ପ ଅଛି ମୁଁ ଖାଇଦେବି ଟିକେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବି ଡୁଗୁ ମୁଣ୍ଡ ତ ଆମ ଡୁଗୁ ମାନେ ଟିକେ ଭିଡିଓ ବି ବନେଇବାକୁ ଦଉନି ମାନେ କଥା କରେଇ ଦଉନି ତ ଏବେ ମାନେ ପୁଣି ଦେଖାବା ନେକ୍ସଟ ଭିଡିଓରେ ଆପଣ ମାନେ ବି ଖାଆନ୍ତୁ ବହୁତ ମଜା କରନ୍ତୁ ତ ପଖାଳ ଭାତ ଖାଆନ୍ତୁ ଏତେ ସୁନ୍ଦର ଲାଗିବ ମାନେ ଖରାଦିନରେ ବହୁତ ହି ବଢିଆ ଲାଗେ ତେବେ ମୁଁ ଖାଇଦିଏ ପୁଣି ଦେଖାବା ନେକ୍ସଟ ବ୍ଲଗରେ ନିହାତି ଯଦି ଆପଣମାନଙ୍କୁ ପଖାଳ ଭାତ ନା ବହୁତ ହି ପସନ୍ଦ ତାହେଲେ ନିହାତି କମେଣ୍ଟ ଆଉ ଲାଇକ୍ କରିବେ ହେଲା ଓକେ ବାଏ ବାଏ।